आवास योजनारे चंचकता, घर केळंकारीरे कलंकित बीजेडी सरकार, कच्चा घरे छटपट हेउछि मणिष। आवास योजनारे बड़ दुर्नीति करिछंती राज्य सरकार, केउठि थिलाबालांकु मिलुछि तो पुणि केउठि गरीब खटिखिया कांदि कांदि दिन काटुछि सत, हेले घर खंडिए पाउनाहांती। आवास योजनारे घर खंडिए पाइबा सरकारी दफ्तर चक्कर काटि काटि चप्पल छेंडिगलाणी, हेले घर पाइलेनि। एकथा आमे कहुनु बरमे दृश्य बयान करुछि एमाने प्रकृतरे घर पाइबाकु योग्य कि नुहे। नयागढ़ गणिया छामुंडिया पंचायतर ए हेउछंती पूर्णचंद्र माझी। घरर अवस्था देखिले जानिपारिबे कि सेमाने केउं परिस्थितिरे रहुछंती। घर लागि प्रशासन पाखरे बारंबार आवेदन करिछंती सत, हेले स्थिति जथा पूर्वं तथा परं। तेणु गरीब हिताधिकारीटिए एमिति कच्चा घरे ठाकुरंक भरोसारे बिताउछि जीवन। बारंबार देइकि मते लिस्ट आसिकि मो घर बिल्कुल पाइलनि। मो घर समस्या वर्षा भितरे भागी पड़ि रहिलाणि। मो समस्या रहिछि अनस्तर घर रहुछि जे मते घर गोटे केनि मिलु। आवास योजनारे गरीब लोकंकु घर देबाकु केन्द्र बराबर टंका देउछि, ହେଲେ ଲୋକଙ୍କ ପାଖରେ ତାହା ପହଞ୍ଚି ପାରୁନି। ବରଂ ଅଭିଯୋଗ ହେଉଛି ରାଜ୍ୟ ସରକାର ଥିଲାବାଲାଙ୍କୁ ଦେଉଛନ୍ତି, ଗରିବଙ୍କୁ ପଚାରୁନାହାନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ମାଝି। ଯେ ଅଭିଯୋଗ କରିବା କଥା ଯେ କାହାକୁ କରିବୁ ଆମେ କିଛି ଜାଣିପାରୁନୁ, ହେଲେ ମୋତେ ବିଡିଓ କରିବୁ କି ନାଇଁ, ଭେଲଡବ୍ଲୁ କହିବୁ କି କାହାକୁ କହିବୁ ଆମେ ଜାଣିପାରୁନୁ। ବିଡିଓକୁ ଡାଇରେକ୍ଟ ଆମେ ଦେଇଥିଲୁ, ସମସ୍ୟା କାଗଜପତ୍ର ମୋର ଦଲିଲ ପତ୍ର ଦେଇଥିଲୁ, ସେମାନେ କୁଆଡ଼େ ବୁଡ଼େଇ ଦେଲେ କରିଦେଲେ ଆମକୁ ଦେଲେନି। ଘରଦ୍ୱାର ତାଲିକାରେ ଏଇ ତାଲିକାରେ ଆମେ ଦେଇନଥିଲୁ, ଦେଇଥିଲୁ ହେଲେ ସେ କୁଆଡ଼େ ଫର୍ଜରି କରି ପକେଇଦେଲେ, ଦେଲେନି। ଭାବୁଛୁ ଆମେ ଗୋଟେ ଘର କିନ୍ତୁ ମିଳନ୍ତା, ହେଲେ ଯାହା ହେଲେ ଆମେ ଟିକେ ସ୍ଥାୟୀ ହୋଇ ରହନ୍ତୁ। ପୂର୍ଣ୍ଣଚନ୍ଦ୍ରଙ୍କ ରୋଜଗାର ସେମିତି କିଛି ନାହିଁ। ଘରେ ପୁଣି ପାଞ୍ଚ ପ୍ରାଣୀର କୁଟୁମ୍ବ, ଖରାଦିନରେ ଯାହା ଯେମିତି ରହିଯାଉଛନ୍ତି, ବର୍ଷା ଦିନରେ ସ୍ଥିତି କିନ୍ତୁ ପୁରା ସଙ୍ଗେ। ଅସରାଏ ବର୍ଷାରେ ଘରେ ଜମୁଛି ଆଣ୍ଠୁଏ ଉଚ୍ଚର ପାଣି, ଆଉ ଏମିତି ସ୍ଥିତିରେ ସେମାନେ କେମିତି ରହୁଥିବେ ତାହା ସ୍ପଷ୍ଟ ଅନୁମେୟ। ଆବାସ ଯୋଜନାରେ ମିଳୁଥିବା ଘର ଖଣ୍ଡିଆ ଲାଗି ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ସମସ୍ତଙ୍କୁ ଭେଟି ଗୁହାରି କରିଛନ୍ତି, ହେଲେ ଘର ମିଳିଲାନି। ଆଖିର ଲୁହ ଛାତିର କୋହକୁ ଧରି ଏବେ ବଡ଼ ହୀନସ୍ତରେ ଦିନ କାଟୁଛନ୍ତି ଏହି ପରିବାର। ପାଲ ଖଣ୍ଡେ ଦେଇଥିଲି, ପାଲ ମୋର ଉଡ଼େଇ ନେଲା, ଓଦା ହେଲା ଘରଦ୍ୱାର। ଆମେ ଆପିଣ୍ଡା ତ ଆପିଣ୍ଡା ରହିଲୁ, ଅନ୍ୟ ଘରେ ଯାଇକି ଏବେ ରହିଛୁ। ମୁଁ ସରପଞ୍ଚକୁ କହିଲି, ଜଣାଇଲି, ସରପଞ୍ଚ କହିଲେ ତମେ ଜଣ ବିଡିଓକୁ, ଆଉ ମୁଁ ତାଙ୍କୁ କହିଲି, ଆଉ ନେବରମାନଙ୍କୁ କହିଲି, ପୋଲିସ ସଭାରେ ନାଁ ଦେଲି, ମୋର ଘର ଖଣ୍ଡି ଆସିପାରିଲାନି। ଖାଲି ପୂର୍ଣ୍ଣଚନ୍ଦ୍ର ନୁହନ୍ତି, ପ୍ରତିମାଙ୍କ କ୍ଷେତ୍ରରେ ବି ଦେଖିବାକୁ ମିଳିଛି ସମାନ ଅବସ୍ଥା। ଆବାସ ଯୋଜନା ପାଇଁ ବାବୁଙ୍କୁ ଗୁହାରି କରି କରି ଥକି ପଡ଼ିଲେଣି, ହେଲେ ଘର ମିଳିଲାନି। ପଞ୍ଚାୟତରେ ଅନେକ ହିତାଧିକାରୀ ଅଛନ୍ତି, ହେଲେ ସେମାନଙ୍କୁ ଘର ମିଳୁନି। ତେଣୁ ବ୍ଲକ ପ୍ରଶାସନକୁ ଏ ନେଇ ଜଣାଇଛନ୍ତି ବୋଲି କହିଛନ୍ତି ପୂର୍ବତନ ସରପଞ୍ଚ। ସେମାନେ ପୁରା ଘଟଣାରେ ଭିଡ଼ିଓ କହିଛନ୍ତି, ଖୁବ୍ ଶୀଘ୍ର ଯେଉଁମାନେ ପ୍ରକୃତ ହିତାଧିକାରୀ ଅଛନ୍ତି ସେମାନଙ୍କୁ ଚିହ୍ନଟ କରାଯିବା ସହିତ ଆବାସ ଘର ନିଶ୍ଚୟ ଯୋଗାଇ ଦିଆଯିବ। ପୁନର୍ବାର ଯଦି ସରକାର ଘୋଷଣା କରିବେ କି ହିତାଧିକାରୀମାନେ ଯେଉଁମାନଙ୍କର ଘର ନାହିଁ ସେମାନେ ଦରଖାସ୍ତ କରନ୍ତୁ, ତାହେଲେ ଆମେ ପ୍ରୋସେସ୍ ଆରମ୍ଭ ହେବ ପୁଣି ଆଉ ଥରେ। ତେବେ ସମୟ କହିବ କେବେ ହିତାଧିକାରୀଙ୍କୁ ମିଳୁଛି ଘର। ଦଶପଲ୍ଲାରୁ କୁନାକାନ୍ତ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।